ଗିରିଧାରୀ ଗମାଙ୍କର ସୁପୁତ୍ର ଶିଶିର ଗମାଙ୍କ ମହୋଦୟ ମଧ୍ୟ ଆମ ଗହରେ ଉପସ୍ଥିତ ଅଛି। ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ମୁଁ ଆମର ମିଳେ ଥାଏ ଅମିତ ଶାହ ଜୀଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୀ ଔର ଦୁଇ କେନ୍ଦ୍ରମନ୍ତ୍ରୀ ଥାଏ ଅରୁଣ ସିଂହ ଜୀ ବି ତ ୱହାଁ ମିଲକେ ଇନଫର୍ମାଲ ତ ଆକ୍ସେପ୍ଟେନ୍ସ କା ଜଏନ ହୋ ଗିଆ ଥା ଲେକିନ ଉନ୍ହୋନେ ୟହାଁ ଡାଇରେକ୍ସନ ଦେଇକି ୟହି ଉନକୋ ମେମ୍ବରସିପ ଡ୍ରାଇଭ ଯୋ ହୋତା ହେ ଉସିମେ ସାମିଲ କରି ଇସଲିଏ ଆଜ ଯୋ ଜଏନ କିଆ ମେନେ ମେମ୍ବର କେ ନାତେ ୟେ ଫାଇନାଲ ସାର ଆପକେ ସାଥ ଔର କୌନ କୌନ ଥେ ଶିଶିର ଗମାଙ୍ଗ ଔର ଦୋରା ଦୋ ତିନ ଯୋ ହେ ଓ ତ ହେ ଆଜ ଏସା ହି ଔପଚାରିକ ରୂପ ସେ ହୁଆ ଲେକିନ ବାଦ ମେ ଜିସ ଢଙ୍ଗ ସେ କରନା ହେ ଓ କରତେ ଯାଇଙ୍ଗେ ଜିସ ଢଙ୍ଗ ସେ ମୋଦୀ ଜୀ କା ଏକ ନୟା ଢଙ୍ଗ କା ଯୋ ରାଜନୀତି ସାଥ ଯୋ କାମ କରନେ କା ତରିକା ଯୋ ହେ ଉସି ମେ ତ ପ୍ରଭାବ ତ ହେଇ ହେ ଉସକେ ବାଦ ହମାରା ବିଜେପି କା ଯୋ ବଲ ହେ ଉସକୋ ତ ଜରୁର ହମ ଲୋଗ ଉପର ଉଠାଏଙ୍ଗେ। କଂଗ୍ରେସ ଛୋଡ଼ନେ ସେ ଆପକୋ କୋଇ ମଲାଲ ହେ? ନହିଁ ନହିଁ, ବିଜେପି ମେ ଏକ ବାତ ବତାଉଙ୍ଗା, ମେରେ ଲିଏ ତ ପାର୍ଟି ନୟା ହେ ଲେକିନ ନେତା ଲୋକ ନେ ନହିଁ ହେ, କ୍ୟୁକି ମେରା ସବ ସବ ଫ୍ରେଣ୍ଡସ ହେ।